আজি শুনিবা প্রাণবন্ধু করঙ্ক একাঙ্কিকা দূর পাহাড়। প্রাণবন্ধু কর জনে গাল্পিক নাট্যকার এবং একাঙ্কিকা লেখক ভাবরে ওড়িয়া সাহিত্যরে সুপরিচিত। তাঙ্কর প্রথম একাঙ্কিকা পাগল জনতার বাহারে 1938 পণ্ডিত নীলকণ্ঠ দাসঙ্ক নবভারত পত্রিকারে আত্মপ্রকাশ করিথিলা। শিল্পীর মৃত্যু ও প্রবীর দাস, শ্বেতপদ্মা প্রভৃতি একাঙ্কিকা তাঙ্কর সারস্বত প্রসিদ্ধির পরিচায়ক। সে যেপরি তাঙ্কর গল্প মানঙ্করে মূল্যবোধ ও মানবিক সংবেদনশীলতা উপরে গুরুত্ব আরোপ করিছন্তি, অনুরূপ ভাবরে একাঙ্কিকা ক্ষেত্রে মনিষ জীবনর বহুবিধ রহস্যকু উন্মোচিত করি জীবন প্রতি রহিতিবা তাঙ্কর ব্যাপক দৃষ্টিকোণর পরিচয় প্রদান করিছন্তি। স্নায়ু সংহার নাটক পাইঁ সে ওড়িশা সাহিত্য একাডেমি দ্বারা শ্রেষ্ঠ নাট্যকার ভাবরে পুরস্কৃত হয়েছন্তি। এই একাঙ্কিকারে সে চলন্তি সমাজর অনুকরণ প্রিয়তা ও দেখাণিয়া ভাবকু চিত্রণ করিবা সঙ্গে সঙ্গে সমাজ প্রতি রহিতিবা তাঙ্কর দৃঢ় প্রতিবদ্ধতাকু প্রমাণ করিছন্তি। ললিত ব্যঙ্গ ও সামাজিক সংস্কার দূর পাহাড় একাঙ্কিকার বৈশিষ্ট্য। শ্রোতা বন্ধু, আসন্তু শুনিবা একাঙ্কিকা দূর পাহাড়। বিমল বাবুঙ্কর বৈঠকখানা, অপরাহ্ন 4:30। বিমল বাবু প্রবেশ করে গোটিয়ে চৌকিরে বসি পড়লে ক্লান্ত ভাব দেখায়। বয়স অন্দাজ 45, দেহর রঙ চিকণ কলা, মুন্ডর বাঁপটু অধে চন্দা। ঘর ভিতর আড়ু চাহি কহিলে বিমল, হৈ শুণুছ, হৈ কি রীনা বৌ, ঠাকুরাণী কন শুণবে কি? উঠি অস্থির চিত্তরে বুলাচলা করি, ও রীনা বৌ! রীনা বৌঙ্কর পহরা হাতরে প্রবেশ। রীনা বৌ, কাহিঁকি এমতি গলা ফটাই ডাকুলে শুণে? বিমল, নলা ধুলে টি মু জানি পরা। বীণা, রীনা বৌ, সেইটা গোটে কাম নুহে কি? বিমল, হ্যাঁ নুহ আউ কণ, তুম ঘরে তো নলা ধোই ধোই হাতরে বিন্ডি করেছিল, সে অভ্যাসটা যাব কেমিতি? বুঝিল, ঢিঙ্কি স্বর্গকু গলে বি ধান কুটে। বীণা, আজি এইটা নূয়া দেখিল? বিমল, তুমি সব ছোট অভ্যাস ছাড়ব না, চাকর চাকরাণীকে তো পেনশন দিয়ে ঘরে বসাইছ। হয়ো, মু গোটে আসিষ্টান্ট সেক্রেটারি, মোর মান সম্মান তুমি তলকু পকাই সারল। বীণা তাচ্ছল্য ভাবে হসি, কিরাণীগিরি করে তো 20 বর্ষ কটাইল, এবে মাস কেইটা হল আসিষ্টান্ট সেক্রেটারি হয়েগল বলে মো নলা ওলাইবাটা তুমি গন্ধিলা। বাহা হবাঠার আজ যায় কেতে ঘণ্টা চাকর পূজারী খঞ্চি দিয়েছ? বিমল চিড়ি যায়, এবে তো রকিছি, দেখ রে না বৌ, মতো রগা না কৌছি। বীণা, মু কাহিঁকি তুমি রগান্তি যে, তুমি সিয়াড়ু তো মুন্ড বিগাড়ি করে আসছ, উপর হাকিম ঠারু বকা খাইব, মো উপরে আসি ঝড়াই হোছ, মলামর কাণী বিড়াড়ির কুজি অসরপা উপরে রাগ। সবেগে প্রস্থান। বিমল, দেখুছ দেখুছ, লোকটা কেড়ে খারাপ, চাকর চাকরাণীকে মুন্ডের বসাইছি, মু সেই কথা কহিলারু। হরেন্দ্রর প্রবেশ, বয়স সেই 44 কি 45 ভিতরে, সুন্দর চেহারা, পোশাক পরিচ্ছদ রুচি সম্পন্ন মুহরে পাই। হরেন্দ্র হস হস মুহরে, কিরে বিমল, কণ এমতি বসে ভাবুছু? বিমল, আরে হরেন্দ্র, আ ভাইয়া, মাসে হলানি এডিএম হয়ে আসিলু, আজি মনে পড়িলা? ব ব ব, হয়ে শুণুছ, হরেন্দ্র আসছি। হরেন্দ্র বসি, সময় পাইলেন ভাই, বুঝুনু নূয়া হয়ে কটক ভাই জায়গাকু এডিএম হয়ে আসিছি, টিকি সম্ভাড়ি পারলা পরে তো যাই, হলে তু তো যাই পারিথান্তু মো ঘর টিকি। বিমল, এ সংসার জঞ্জাড়ু মুক্তি মিলিলে তো, কহবুটি ভাই আমার সুমিত্রা দেবী কেমতি অছন্তি? হরেন্দ্র, সুমিত্রা সে তো তার বেশ আরামে অছি, পিলা ছুয়া জঞ্জাড়ু তো ভগবান তাকে প্রথম মুক্তি দিয়েছেন, স্বচ্ছন্দ অতুট স্বাস্থ্য ভিতরে সে আকণ্ঠ সুখ পান করুছি, বরং তো খবর কণ কহ। বিমল, মো খবর নাস্তি ভাই, নিহাতি নাস্তি। হরেন্দ্র, তো কহিবা ঢঙ্গটা বদলিনি দেখুছি, গোটিয়ে ঝিও এবর্ষ ডাক্তারী পাস করিব, সান ঝিওটি আসি আইএ পড়িলাণি, আউ বীণা দেবীঙ্ক ভলি সুন্দরী সুনিপুণা গৃহিণী। বিমল, হরে হরেন্দ্র, সুন্দরী মানে কেবে সুনিপুণা হবার নজর অছে দুনিয়ারে? চাল চাল দেখিউ, চাল
ସ୍ତ୍ରୀ ଆମର ବର୍ତ୍ତମାନ କସ୍ତା ଖଣ୍ଡିଏ ପିନ୍ଧି ନଳା ଧୋଉଥିବେ, ନହେଲେ ଗାଈକୁ କୁଣ୍ଡା ତୋରାଣି ଦେଉଥିବେ। ହରେନ୍ଦ୍ର: ଆଇ ସେ, ଏଇଟା ସୁନିପୁଣା ସ୍ତ୍ରୀର କାମ ନୁହେଁ ବୋଧହୁଏ। ବିମଳ ଉତ୍ତ୍ୟକ୍ତ ହୋଇ: ଦେଖ ହରେନ୍ଦ୍ର, ମୋତେ ତୁ କିଛି ପଚାରନା, ମୋ ମୁଣ୍ଡ ବିଗିଡ଼ିଯିବ। ହରେନ୍ଦ୍ର ପାଇପ୍ରୁ ପାଉଁଶ ଝାଡ଼ି ପକେଟରେ ରଖୁ ରଖୁ: ତୋ ମୁଣ୍ଡ କେବେ ବିଗିଡ଼ି ନଥିଲା ବୋଲି ମୋର ତ କାହିଁ ମନେ ପଡ଼ୁନି। ବିମଳ: ତାମାନେ ତୁ କହୁଛୁ ଯେ ମୋ ମୁଣ୍ଡ ସବୁବେଳେ ବିଗିଡ଼ା? ହରେନ୍ଦ୍ର: ମୋର ସେଇ ଧାରଣା ବଦଳିଯିବାର କୌଣସି କାରଣ ଦେଖୁନି ତ, ବାହା ହେବାର ଗୋଟିଏ ମାସ ନ ଜାଣୁ ତ ତୁ ତୋର ସ୍ତ୍ରୀର ସମାଲୋଚନା ଆରମ୍ଭ କରିଦେଇଥିଲୁ, ଆଉ ଏ ଦୀର୍ଘ 20 ବର୍ଷ ଭିତରେ ତାର ବହୁତ ପୁନରାବୃତ୍ତି କରିଥିବୁ ନିଶ୍ଚୟ। ବିମଳ: କ'ଣ କୌଣସି କାରଣ ନଥାଇ? ହରେନ୍ଦ୍ର: କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ବି ତ ହୋଇପାରେ, ବିଭାବନା ଅଳଙ୍କାରଟା କ'ଣ ଜାଣିଥିବୁ ତ, ଆମର ଆଇଏରେ ପଢ଼ା ହେଉଥିଲା। ବିମଳ ଦୀର୍ଘଶ୍ୱାସ ମାରି: ତୁ ତ ଖାଲି ଏଇଥିରୁ ଗୁଡ଼େ କହି ମୋ କଥା ଉଡ଼େଇ ଦେବୁ, ମୋ କପାଳ ହରେନ୍ଦ୍ର, ମୋ କପାଳ, ମୋ କଥା କେହି ବୁଝିବେନି। ହରେନ୍ଦ୍ର: ବୁଝିଲୁ, ତୁ ଏମିତି ଗୁଡ଼ାଏ ଅଭିଯୋଗ ତୋ ସ୍ତ୍ରୀ ବିରୁଦ୍ଧରେ ବାଢ଼ି ଚାଲିଥିବୁ ମଲା ଯାଏଁ। ହଇରେ ବିମଳ, ମୁଁ ମୋଟେ ବୁଝିପାରୁନି ତୁ କାହିଁକି ଏମିତି ହେଉଛୁ, ତୋ ସଂସାରରେ ତ ଯଥେଷ୍ଟ ଆନନ୍ଦ ଅଛି, ତୋ ସ୍ତ୍ରୀ ସୁନିପୁଣା ବୋଲି ଜଣଙ୍କଠୁ ନୁହେଁ ହଜାର ଜଣଙ୍କଠାରୁ ମୁଁ ଶୁଣିଛି, ତାଛଡ଼ା ମୁଁ ତ ନିଜେ ଦେଖିଛି। ବିମଳ: ହଁ ହେଇଥିବ, ମୋ ସ୍ତ୍ରୀର ପ୍ରଶଂସା ଶୁଣିବା ବିଚିତ୍ର ନୁହେଁ, ଅନ୍ୟ ପାଖରେ ତ ସେ ଖୁବ୍ ଭଲ, ବଟ୍ ଆଇ ନୋ ହୟାର୍ ସି ସୋ ଦ ପିଞ୍ଚେସ୍। ହରେନ୍ଦ୍ର: ତୋ ଜୋତାରେ ତ କଣ୍ଟା ଫୁଟି ବାହାରିନି, ପିଞ୍ଚ କରିବ କୁଆଡ଼ୁ, ମିଛଟାରେ ଖାଲି ଶିରୋନାସ୍ତି ଶିରୋପିଡ଼ା, ବୁଝିଲୁ, ତୋ ସ୍ତ୍ରୀଠୁ ଅଧିକ ବେଶୀ ସେବା ଯତ୍ନ ଆଶା କରୁଛୁ ଆହୁରି। ବିମଳ: ଆଶା କରିବାଟା କ'ଣ ଅନ୍ୟାୟ, ମୋ ସଂସାରଟା କ'ଣ ତାର ନୁହେଁ, ସବୁ କଥା କହିଲେ ଯାଇ ହେବ, ନିହାତି ଅଯୋଗ୍ୟ, ନିହାତି ଅଯୋଗ୍ୟ ହରେନ୍ଦ୍ର। ଆଚ୍ଛା ଏ ଗୋଟାଏ କଥାରୁ ତୁ ବୁଝୁ, ଅଫିସରୁ ହାଲିଆ ହୋଇ ଫେରେ, ଇଚ୍ଛା ହୁଏ ସେ ଦୌଡ଼ି ଆସି ମୋତେ ପଙ୍ଖା ଟିକିଏ କରିଦିଅନ୍ତେ, ମୋ ପାଖରେ ଟିକିଏ ବସନ୍ତେ। ହରେନ୍ଦ୍ର: ଆଉ ତାଙ୍କ ପ୍ରୌଢ଼ ସ୍ୱାମୀଟି ଆଡ଼େ ଟିକିଏ ବାଙ୍କ ନୟନରେ ଚାହାନ୍ତେ, ମୁର୍କି ମୁର୍କି ହସନ୍ତେ, ବିଣା ଜିଣା କଣ୍ଠରେ ଗାଆନ୍ତେ, ଚୁପ୍କେ ଚୁପ୍କେ ବୋଲ ନୟନା। ହଁ ଥଟ୍ଟା କରିବୁନି କାହିଁକି, ଆଚ୍ଛା ସତ କହିଲୁ, ତୋ ସ୍ତ୍ରୀ କ'ଣ ତୋର ସେବା ଯତ୍ନ କରେନି? ହରେନ୍ଦ୍ର: ହଁ ଭାଇ, ସେତକ ମୋ ଭାଗ୍ୟରେ ଜୁଟେ, ଯେତେବେଳେ ସୁମିତ୍ରାର ମିଜାଜଟା। ବିମଳ: ମୁଁ ଜାଣେ ପରା, ଆରେ ଯେତେ ହେଲେ ଉଚ୍ଚ ଶିକ୍ଷିତା, ଫେର୍ ପିଲାଦିନରୁ କଲିକତାରେ ବଢ଼ି ଆସିଛନ୍ତି। ହରେନ୍ଦ୍ର: ଯାହା ତ କହିଲୁ ଅତି ଠିକ୍ କଥା, କାଣି ହେଲେ ବି କଟକିଆଣୀ ତ। ବିମଳ: ଆଚ୍ଛା କହିଲୁ, ସୁମିତ୍ରା ଦେବୀ ତୋର ଆଉ କି କି ସେବା କରନ୍ତି? ହରେନ୍ଦ୍ର: ଏଇ ଧର ମୋ ଗୋଡ଼ରୁ ଜୋତା ମୋଜା କାଢ଼ି ଦିଅନ୍ତି। ବିମଳ: କାଢ଼ି ଦିଅନ୍ତି, କାଢ଼ି ଦିଅନ୍ତି ଟି, କିନ୍ତୁ ଆମର? ଆଚ୍ଛା ଅଫିସରୁ ତୁ ଝାଳନାଳ ହୋଇ ଫେରିଲା ପରେ ତୋତେ ପଙ୍ଖା କରିଦିଅନ୍ତିନି? ହରେନ୍ଦ୍ର: ଆରେ ବାପରେ ବାପ, ହାୱା ଫେର କରନ୍ତିନି, ସିଏ ଯେଉଁ ହାୱା କରନ୍ତି ନା ବିମଳ, ଦେହ ସିତେଇ ଉଠେ, ଟେମ୍ପରେଚର 90.4ରୁ ବିଲକୁଲ 50କୁ ଖସି ପଡ଼େ। ବିମଳ: ମୁଁ ଜାଣେ ପରା, କିନ୍ତୁ ଆମର ୟାଙ୍କୁ ସମୟ ନଥାଏ। ଭାଇ କହିଲୁ, ଆଉ କି କି ସେବା କରନ୍ତି ସବୁ ସୁମିତ୍ରା ଦେବୀ? ହରେନ୍ଦ୍ର: ଦେହରୁ ଜାମାପଟା କାଢ଼ି ଦିଅନ୍ତି, ଦେହ ହାତ ମୋଡ଼ାମୋଡ଼ି କରିଦିଅନ୍ତି, ଏମିତି କେତେ କ'ଣ। ବିମଳ: ବୁଝିଲୁ, ୟାଙ୍କୁ କହି ୟାଙ୍କ ପ୍ରକୃତି ବଦଳିନି, କୁଆଡ଼ୁ ବଦଳିବ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ। ଦୀର୍ଘ ନିଶ୍ୱାସ ପାରି: ବୁଝିଲୁ ହରେନ୍ଦ୍ର, ତୁ ଭାରି କପାଳିଆଟାରେ। ହରେନ୍ଦ୍ର: କହନି ଭାଇ ମୋ କପାଳ କଥା, ଖାଲି ଜଳୁଛି ଆଉ ଘଣ୍ଟା ଦେଖି। ଭାଇରେ ମୁଁ ଉଠେ, ଆଉ ଟିକିଏ ଛାଡ଼ିକରି ଆସିବି, ବର୍ତ୍ତମାନ ଗୋଟାଏ ଜରୁରୀ କାମ ଅଛି। ବିମଳ: ଆରେ ଆରେ ଚା ଟିକିଏ। ହରେନ୍ଦ୍ର: ପଛେ ଆସିଲେ ଖାଇବି, ବରଂ ଯଦି ସିଗାରେଟ୍ ରଖିଛୁ ଖଣ୍ଡେ ଦେ। ବିମଳ ପକେଟରୁ ସିଗାରେଟ୍ ବାହାର କରି ନେ। ହରେନ୍ଦ୍ର: କିରେ ଏଗୁଡ଼ାକ ଚାର୍ମିନାର। ବିମଳ: 3 କ୍ୟାସେଲରୁ 4 କ୍ୟାସେଲକୁ ପ୍ରମୋସନ୍ ହୋଇଛି। ହରେନ୍ଦ୍ର: କାହିଁକି ରେ? ବିମଳ: ସ୍ତ୍ରୀଙ୍କ ଯୋଗ୍ୟତାରୁ। ହରେନ୍ଦ୍ର ସିଗାରେଟ୍ ଲଗେ: ଆହ ଘୁରି ଘୁରି ପୁଣି ସେଇଠି, ସ୍ତ୍ରୀଙ୍କୁ ଦୋଷ ନଦେଲେ ତୋ ପେଟର ଭାତ ହଜମ ହୁଏନି। ହରେନ୍ଦ୍ରର ପ୍ରସ୍ଥାନ ବୀଣା ଦେବୀଙ୍କର ଜଳଖିଆ ହସ୍ତେ ପ୍ରବେଶ। ବୀଣା ଟେବୁଲ ଉପରେ ଜଳଖିଆ ଥୋଇ ମଲା: ହରେନ୍ଦ୍ର ବାବୁ ଚାଲିଗଲେ ନା କ'ଣ? ବିମଳ: ନାଇଁ, ତମ ଶ୍ରୀହସ୍ତରୁ ଜଳଖିଆ ଖାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅନେଇ ବସିଥାନ୍ତେ। ବୀଣା ରାଗିଯାଏ: 5 ମିନିଟ୍ ତ ହୋଇନି, ଆଉ ଘଣ୍ଟା ଘଣ୍ଟା ଧରି କେଉଁଠି ବସିଲେ ଯେ? ବିମଳ: ରଖ ତମ ବାତ୍ରିଙ୍ଗି। ବାହାରୁ ଶୁଭିଲା: ଭିତରକୁ ଆସିପାରେ କି ସାର୍? ରାଜୀବର ପ୍ରବେଶ, ବୀଣା ଦେବୀ ଓଢ଼ଣା ଟାଣି ଦେଇ ପ୍ରସ୍ଥାନ। ରାଜୀବ: ଆଜ୍ଞା ନମସ୍କାର।
ବିମଳ ଭ୍ରୁକୁଞ୍ଚନ କରି ନମସ୍କାର, ତମେ କିଏ? ରାଜୀବ, ଆଜ୍ଞା, ଦୟାକରି ମୋତେ ମିନିଟିଏ ସମୟ ଦେଲେ ମୋର ପରିଚୟଟା ଦେବି। ଟିକିଏ ବସିବିନି? ବିମଳ, ନା, ମୋର ବସିବାକୁ ବି ସମୟ ନାହିଁ, ନା ତମକୁ ବସେଇବାକୁ ବି ସମୟ ନାହିଁ। ମୁଁ ବର୍ତ୍ତମାନ, ରାଜୀବ, ଉତ୍ତ୍ୟକ୍ତ, ଏହା ତ? ବିମଳ, ହଁ, ତମେ କେମିତି ଜାଣିଲ? ରାଜୀବ, ଆଜ୍ଞା, ଲୋକମାନଙ୍କର ମନ ଜାଣିବା ହେଲା ଆମର ପେଶା। ବିମଳ, ତାମାନେ ତମେ କ'ଣ ସାଇକୋଲୋଜିଷ୍ଟ? ରାଜୀବ, ନାହିଁ ଆଜ୍ଞା, କହୁଛି, ଆପଣ ଟିକିଏ ବସିଯାଆନ୍ତୁ। ବିମଳ, ନା ନା, ମୁଁ ବସିପାରିବି ନାହିଁ, ମୋର ଗୋଟେ ଖୁବ୍ ଜରୁରୀ କାମ ଅଛି। ରାଜୀବ, ଆଜ୍ଞା, ମୁଁ ବି ସେ କଥା ଜାଣେ। ବିମଳ, ସେ କଥା ବି ଜାଣ? ତମେ ତେବେ ସାଇକୋଲୋଜିଷ୍ଟ ନୁହେଁ ବୋଲି କେମିତି କହୁଛ? ରାଜୀବ, ଟିକିଏ ବସିବିନି? ବିମଳ, ହଉ, ବସୁଛି, କ'ଣ କୁହ, ଶୀଘ୍ର କୁହ। ରାଜୀବ, ବସି, ଆପଣ ଆଉ କିଛି ଇନସ୍ୟୋର କରନ୍ତୁ। ବିମଳ, ଇନସ୍ୟୋର? ତମେ ତେବେ ଜୀବନ ବୀମା ଏଜେଣ୍ଟ? ରାଜୀବ, ଆଜ୍ଞା, ମୁଁ ନର୍ଥ ବ୍ରିଟିଶ କମ୍ପାନୀର ଓଡ଼ିଶା ଶାଖାର ଜେନେରାଲ ମ୍ୟାନେଜର। ଏ କମ୍ପାନୀ ଆପଣ ଦେଖିବେ ସବୁଠାରୁ ପୁରୁଣା କମ୍ପାନୀ, ବିଲାତି ସବୁଠୁ ବେଶୀ ବୋନସ ଦିଏ, 20%। ବିମଳ, ଉଠି, ହଉ, ସବୁ ବୁଝିଗଲି। ଦେଖନ୍ତୁ, ମୁଁ ଏ ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରେନି। ରାଜୀବ, ଭାରି ଭଲ କରନ୍ତି ଆଜ୍ଞା। ବିମଳ, ବିସ୍ମିତ ହୋଇ, ମାନେ? ମାନେ ଆପଣ ଜୀବନ ବୀମା ବାଲାଙ୍କୁ ଯଦି ଦି ଆଖିରେ ଦେଖିପାରିଥାନ୍ତେ, ତେବେ ସେମାନେ ଇନସ୍ୟୁରର ଉପକାରିତା ବିଷୟରେ କ୍ଲାଏଣ୍ଟମାନଙ୍କୁ କିଛି ବୁଝାଇ ପାରନ୍ତେ ନାହିଁ। ବିମଳ, ତମେ ତ ଭାରି କଥା କହିପାର ହୋ। ରାଜୀବ, ଆଜ୍ଞା, ସେଇଟା ଆମ ପେଶା ସାର୍। ଆପଣ କେତେ ହଜାର ଇନସ୍ୟୁର କରିଛନ୍ତି? ବିମଳ, ମୁଁ ମୋଟେ କରିନି, ମୁଁ ଇନ୍ସୁରାନ୍ସର ପକ୍ଷପାତି ନୁହେଁ। ରାଜୀବ, ସ୍ୱାଭାବିକ, ଆଗରୁ ଆପଣଙ୍କୁ ଏହାର ଉପକାରିତା ବିଷୟରେ କେହି ବୁଝାଇ ପାରୁନାହାନ୍ତି। ଜାଣନ୍ତି ତ ସାର୍, ଚାଣକ୍ୟ ପଣ୍ଡିତଙ୍କର ସେହି ଶ୍ଳୋକ, ଅଜରାମରବତ୍ ପ୍ରାଜ୍ଞ ବିଦ୍ୟାମର୍ଥଞ୍ଚ ଚିନ୍ତୟେତ୍। ଧରନ୍ତୁ, ଯଦି ଆପଣଙ୍କର ମୃତ୍ୟୁ ହୋଇଯାଏ। ବିମଳ, ଏ କ'ଣ କହିଲ? ରାଜୀବ, ହବ ସାର୍, ନିଶ୍ଚୟ ହବ, ସ୍କିପ୍ସର ଆଣ୍ଡ କ୍ରାଉନ୍ ଟମ୍ବଲ୍ ଡାଉନ୍। ବିମଳ, ବହୁତ ବିରକ୍ତ କଲଣି, ତମମାନେ ତ ଜୀବନ ବୀମା ନୁହଁ, ଗୋଟେ ଗୋଟେ ଜୀବନ ବୋମା, ମାନେ ଲାଇଫ୍ ବମ୍। ରାଜୀବ, ସେ ତ ସତ କଥା ଆଜ୍ଞା, ଆପଣମାନେ ଇନସ୍ୟୁର କରିନେବା ଦ୍ୱାରା ଆପଣମାନଙ୍କର ଜୀବନକୁ ଗୋଟେ ଲେଖାଏଁ ବୋମାରେ ଆମେ ପରିଣତ କରିଦେଉ। ବିମଳ, ହଉ, ଆଉ ମୋର ସମୟ ନାହିଁ, ଆଉ ଯଦି ବେଶୀ ବିରକ୍ତ କରିବ ତେବେ ମୋ ମୁଣ୍ଡଟା ଗୋଟେ ଆଟମ୍ ବମ୍ ହୋଇଯିବ। ରାଜୀବ ହସି, ଆପଣଙ୍କର ବୟସ କେତେ? ବିମଳ, 46। ରାଜୀବ, ଆପଣଙ୍କ ସ୍ତ୍ରୀଙ୍କ ବୟସ? 36। ତେବେ ଆପଣଙ୍କ ସ୍ତ୍ରୀଙ୍କ ନାମରେ କରନ୍ତୁ। ସ୍ତ୍ରୀଙ୍କ ନାମରେ କାହିଁକି ହଉ, ମୋ ନାଁରେ ନକରି ମୋ ସ୍ତ୍ରୀ ନାଁରେ କ୍ୟାଁ କରିବି? ରାଜୀବ, ତାହେଲେ ଆଜ୍ଞା କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ବିମଳ, ଆଚ୍ଛା କହିଲ, ଯେଉଁମାନେ ପତି ସେବା କରନ୍ତିନି ତାଙ୍କୁ ଇନସ୍ୟୁର କଲେ କି ସୁବିଧା ମିଳିବ? ରାଜୀବ, ଆଜ୍ଞା ବହୁତ ହୋଇଥିବ, ହୋଇଥିବ, ବିଲାତି କମ୍ପାନୀ କି ନା? ରାଜୀବ, ଠିକ୍ କହିଛନ୍ତି ଆଜ୍ଞା, ଶୁଣନ୍ତୁ, ଯେଉଁ ସ୍ତ୍ରୀ ସ୍ୱାମୀର ସେବା ଯତ୍ନ ନ କରେ ଆମର ସେଇମାନଙ୍କୁ ଆଗ ଇନସ୍ୟୁର କରିବା ଦରକାର। ବିମଳ, କାହିଁକି ବାବୁ? ରାଜୀବ, ସେମାନେ ଅଯଥା ସ୍ୱାମୀ ସେବାରେ ସେମାନଙ୍କର ଶକ୍ତି କ୍ଷୟ କରନ୍ତି ନାହିଁ, ତଦ୍ୱାରା ସେମାନେ ଶକ୍ତି ସଞ୍ଚୟ କରନ୍ତି, କନଜରଭେସନ୍ ଅଫ୍ ଏନର୍ଜି ହୁଏ, ତେଣୁ ଲଙ୍ଗଜିଭିଟି ବଢ଼େ, ସେମାନଙ୍କୁ ଇନସ୍ୟୁର କଲେ କମ୍ପାନୀର ରିସ୍କ ମୋଟେ ନାହିଁ। ବିମଳ, ହୟ ବାବୁ, ତମ କମ୍ପାନୀ ତେବେ ସ୍ୱାମୀ ସେବାକୁ ପସନ୍ଦ କରେନି? ନାଇଁ, ସ୍ୱାମୀ ସେବା କଲେ ଶକ୍ତି କ୍ଷୟ ହୁଏ, ନାଇଁ ନା? ରାଜୀବ, ଆଜ୍ଞା ରାଗୁଛନ୍ତି କାହିଁ କହିଲେ, ମୁଁ ବୁଝାଇ ଦେଉଛି, ଶୁଣନ୍ତୁ, ଆଜିକାଲି ଆଉ ସ୍ୱାମୀ ସେବା କରିବା ଉଚିତ ନୁହେଁ। ସତୀ ସାଧ୍ୱୀ ସ୍ତ୍ରୀ ଭାବରେ ଧରନ୍ତୁ କେହି ଅକ୍ଳାନ୍ତ ପରିଶ୍ରମ କରି ସ୍ୱାମୀର ସେବା କଲା, ରାତିରେ ସ୍ୱାମୀର ଗୋଡ଼ମୋଡ଼ି ଦେଲା, ଖାଇବା ସମୟରେ ବସି ପାଖରେ ହାୱା କଲା, ଇତ୍ୟାଦି ଇତ୍ୟାଦି, କିନ୍ତୁ ତା'ର ଲାଭ କ'ଣ ହେଲା? ସ୍ୱାମୀ ଇଆଡ଼େ ସ୍ତ୍ରୀ ଠାରୁ ଏତେକ ପାଇ ସିଆଡ଼େ ପର ସ୍ତ୍ରୀ ଉପରେ ଦୃଷ୍ଟିପାତ କରେ, ନିଜ ସ୍ତ୍ରୀ ଆଡ଼କୁ ଆଡ଼ ଆଖିରେ ଚାହିଁଲେନି। ବିମଳ, ଏମିତି କଥା, ହୟୋ, ଏଥିରେ ତୁମ କମ୍ପାନୀର ସିନା ଲାଭ, ଇନ୍ସୁରାନ୍ସ କଲାବାଲାର କି ଲାଭ? ରାଜୀବ, ବହୁତ ଆଜ୍ଞା, ବହୁତ। ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣଙ୍କ ଅତି ବନ୍ଧୁ ଭାବରେ କହୁଛି, କିନ୍ତୁ କାହାରିକୁ କହିବା କଥା ନୁହେଁ। ବିମଳ, କହ ବାବୁ, ଶୀଘ୍ର କ'ଣ କହୁଛ, କହ। ରାଜୀବ, ଆଜିକାଲି ତ ଦେଖୁଛନ୍ତି ପାଠୋଇ ଝିଅମାନେ ଅଧିକାଂଶ ସ୍ୱାମୀ ଭକ୍ତି ସ୍ୱାମୀ ସେବା କରୁନାହାନ୍ତି, ତେଣୁ ସବୁବେଳେ ସ୍ୱାମୀ ସ୍ତ୍ରୀ କଳହ ଲାଗି ରହିଛି। ବିମଳ, ହଁ, ତା ତ ଠିକ୍ କଥା। ରାଜୀବ, ଫଳ କ'ଣ ହେଉଛି ବୁଝୁଛନ୍ତି ସାର୍? ପାଠୋଇ ଝିଅ ତ ହିନ୍ଦୀ ଫିଲ୍ମ ଦେଖି ଅତିମାତ୍ରାରେ ଭାବପ୍ରବଣ ହୋଇପଡ଼ୁଛନ୍ତି, ଆଉ ପରିଣତି ଯାହା, ଆତ୍ମହତ୍ୟା। ସ୍ୱାମୀ ସ୍ତ୍ରୀଙ୍କ ନାମରେ ଯୋଡ଼ିଏ ପ୍ରିମିୟମ୍ ଦେଇ କରିଛନ୍ତି କି ନାହିଁ, କିଲା ଫତେ, 10,000 ହଉ 20,000 ହଉ, ଯେତେ ଟଙ୍କା ପାଇଁ ଇନସ୍ୟୁର କରିଥିବେ ସବୁ ଆସି ଆଜ୍ଞାଙ୍କର ପାଦ ତଳେ ହାଜର।
ବାବୁ ତମେ ଗଲ, ତମ ଥିଓରି ମୁଁ ଶୁଣିବାକୁ ଚାହେଁନି, ଉଠ ଉଠ, ମୋର କାମ ଅଛି, ମୁଁ ଯିବି। ରାଜୀବ, ଆପଣ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀଙ୍କ ଉପରେ ଉତ୍ତ୍ୟକ୍ତ ଅଛନ୍ତି। ଆଚ୍ଛା ସାର୍, ମୁଁ ବର୍ତ୍ତମାନ ଉଠେ, ଆପଣଙ୍କର ମିଜାଜ ଥଣ୍ଡା ଥିଲାବେଳେ ଆସିବି। ହଉ ରହିଲି, ନମସ୍କାର। ବିମଳ, ହୟ ବାବୁ ଶୁଣ ଶୁଣ। ରାଜୀବ, କ'ଣ କହନ୍ତୁ ଆଜ୍ଞା। ବିମଳ, ତମେ ବାହା ହେଇଛ? ରାଜୀବର ମୁହଁକୁ ଚାହିଁ, ରାଜୀବ ଆଜ୍ଞା ହେଇନି। ତେବେ ବାହା ହେବନି, ବୁଝିଲ? ବାହା ହେବିନି, କିନ୍ତୁ ଆଜ୍ଞା। ବିମଳ, କିନ୍ତୁ ଆଜ୍ଞା ଫରକ ଫେର କ'ଣ? ମୁଁ କହୁଛି ପରା, ବିବାହ କରନି, ଭୀଷଣ ବିପଦରେ ପଡ଼ିବ। ରାଜୀବ, ମୁଁ କରନ୍ତିନି ଯେ, କିନ୍ତୁ ମୋତେ ଜଣେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କୁ କେମିତି ନିରାଶ କରିବି କୁହନ୍ତୁ ତ। ବିମଳ, ଜଣେ ସ୍ତ୍ରୀ ଲୋକ ହିଁ ସେ ପୁଣି ତୁମକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି? ଆଜ୍ଞା, କି ବିଚିତ୍ର କଥା ଇଏ। ହୟୋ, ଇଏ କି ଓଲଟା କଥା? ରାଜୀବ, ଆଜ୍ଞା ଆଜିକାଲି ପୁରା ଏମିତି ସବୁ ଓଲଟା କଥା ଚାଲିଲାଣି। ବିମଳ, ସେ ଝିଅ କ'ଣ କରନ୍ତି? ଆଜ୍ଞା, ଡାକ୍ତରୀ ପଢ଼ନ୍ତି। ବିମଳ, ହଁ ସେ କଥା କହୁନ ଆଉ, ତା ନହେଲେ ସ୍ତ୍ରୀ ଫେରେ ପୁରୁଷ ପାଖରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବ? ତମେ ଫେରେ ଏଭଳିଆ ସ୍ତ୍ରୀଙ୍କୁ ବାହା ହେବାକୁ ଇଚ୍ଛା ପ୍ରକାଶ କରିବ, କରିଛ? ରାଜୀବ, ଆଜ୍ଞା କରିଛି। ବିମଳ, ସେଇଥିପାଇଁ ତମେ ମୋତେ ଏତେ ଥିଓରି ପଢ଼ାଉଛ, ସ୍ତ୍ରୀ ନାଁରେ ଇନ୍ସ୍ୟୋର୍ କରିବା ପାଇଁ। ତମେ ବାବୁ ଶୀଘ୍ର ଗଲ ଟିକେ, ତମେ ମୋଟେ ସୁବିଧା ଲୋକ ନୁହଁ। ରାଜୀବ, ଯାଉଛି ଆଜ୍ଞା, ନମସ୍କାର। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଏକାଙ୍କିକା ଦୂର ପାହାଡ଼ର ପ୍ରଥମ ଭାଗ, ରଚନା ପ୍ରାଣବନ୍ଧୁ କର। ଏଇ ଏକାଙ୍କିକାର ପରବର୍ତ୍ତୀ ଭାଗ ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ଏକାଙ୍କିକାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଆଗାମୀ ଅଧ୍ୟାୟରେ ଦେଖା ହେବ।